ମରିଯାଏ ଦିନେ ନ ଶୁଣିଲେ ତୁମ କଥା, ମରିଯାଏ ଦିନେ ନ ଶୁଣିଲେ ତୁମ କଥା, କେମିତି ସହିବି ପ୍ରିୟା ତୁମ ନୀରବତା। ମରିଯାଏ ଦିନେ ନ ଦେଖିଲେ ତୁମ ମୁହଁ, ତୁମକୁ ନ ଦେଖି କେମିତି ରହିବି କୁହ। ତମେ ହିଁ ତମର ନିଶ୍ୱାସ ପ୍ରଶ୍ୱାସ ଅଟ, ତମେ ମୋ ଜୀବନ, ତୁମେ ହିଁ ମୋ ଚଲା ବାଟ। କେମିତି ବଞ୍ଚିବି ଏକା ଏ ଶରୀର ନେଇ, ତୁମେ ହିଁ ଏ ଦେହେ ବହୁଥିବା ରକ୍ତ ଅଟ। ସହିଯିବି ଛାତି ଦରଦକୁ ସହଜରେ, ହେଲେ ତୁମ ବିନା ରହିବିନି ଦୁନିଆରେ। ହୃଦୟକୁ ଛାଡ଼ି ଯାଉଛି ତୁମ ପାଖରେ, ହେବ ଯଦି ଦେଖା ହେବା ଆର ଜନ୍ମରେ। ଖୁସିରେ ବଞ୍ଚିବ ମୋ କଥା ଭାବିବ ନାହିଁ, ଅପେକ୍ଷାରେ ମୋର ରହିବନି ବାଟ ଚାହିଁ। ଅତୀତକୁ ଭାବି ଝରେଇବ ନାହିଁ ଲୁହ, ଏ ଜନ୍ମ ନହେଲା ଆର ଜନ୍ମ ତୁମ ପାଇଁ, ଏ ଜନ୍ମ ନହେଲା ଆର ଜନ୍ମ ତୁମ ପାଇଁ।